ଇନ୍ଦ୍ରାବତୀର ଏ ଜଳଭଣ୍ଡା ଦୂର କରିଛି ଅନେକ ଅନ୍ଧକାର। କଳାହାଣ୍ଡିର ହେକ୍ଟର ହେକ୍ଟର ଚାଷ ଜମିକୁ ଜଳ ଦେଇଛି, ଚାଷୀକୁ ଫସଲ ଦେଇଛି। ହେଲେ କେବେ ଭାବି ଦେଖିଛନ୍ତି ଏ ଜଳଭଣ୍ଡାର ବିଚ୍ଛିନ୍ନ କରିଦେଇଛି କେତେ ଗାଁ, କେତେ ଜୀବନ, କେତେ ଜୀବିକା, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆମେ ଯାଉଛୁ ବର୍ତ୍ତମାନ ସେମିତି ଏକ ଛୋଟ ଗାଁ କଣାସୁକୁଲି। କଳାହାଣ୍ଡି ଜିଲ୍ଲା ଖମ୍ପୁର ରାମପୁର ବ୍ଲକ ଅନ୍ତର୍ଗତ କଣାସୁକୁଲି। ଇନ୍ଦ୍ରାବତୀ ପ୍ରକଳ୍ପର ମୁଖ୍ୟ କାର୍ଯ୍ୟାଳୟ ଖାତିଗୁଡ଼ା ଠାରୁ 16 କିଲୋମିଟରର ଦୂରତା। ଏ ଗାଁକୁ ଯିବା ପାଇଁ ଓ ଏ ଗାଁକୁ ବାହାର ପୃଥିବୀକୁ ଆସିବା ପାଇଁ ଷ୍ଟିମର କିମ୍ବା ଡଙ୍ଗା ହିଁ ମାଧ୍ୟମ କରାଯାଇଥାଏ। ଏମିତିକି ଏ ଗାଁର ଲୋକେ ଚାଷ ଜମିକୁ ବି ଡଙ୍ଗାରେ ହିଁ ଯାଆନ୍ତି। ଆମେ ଯାଉଛୁ କଣାସୁକୁଲି ଗ୍ରାମ, ଆଉ ଆମ ସାଙ୍ଗରେ ଏ ପ୍ରଜାପତିଟି ବି ଅଛି। କଣାସୁକୁଲିର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଶୀତଳ ପବନ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବ, ନିଶ୍ଚୟ ପୁଲକିତ କରିବ। ଆସନ୍ତୁ ନା ଆପଣ ବି ଥରେ କଣାସୁକୁଲିକୁ।